ମଣିଷକୁ ପଥର କଲା କିଏ? ଲେଖକ ଗୋଦାବରୀଶ ମହାପାତ୍ର। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ପାହାଡ଼ଟା ଠିଆ ହୋଇଛି। ଧ୍ୟାନମଗ୍ନ ମାନେ ତପସ୍ୟାରତ। ତାହାର ଇତିହାସ କେହି ଜାଣନ୍ତି ନାହିଁ। କେବେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଗଲା, ଫୁଲ ଫୁଟି ହସିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା। କପାଳ ମାନେ ମଥା। ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶ ତାକୁ ପିନ୍ଧାଇ ଦେଲେ, ସେ କଥା ପାହାଡ଼ କେବଳ ଜାଣେ। ଏଇ ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ଏକଥା କେହି ଜାଣିନାହାନ୍ତି, କେହି ଜାଣିପାରିବେ ନାହିଁ ମଧ୍ୟ। ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଇଛି। ପାହାଡ଼ ତଳି ଜଙ୍ଗଲ ଦିଗଦିଗନ୍ତ ଧରି ତାର ସୀମା କେତେ ଦୂର ଯେ ବ୍ୟାପି ରହିଛି ତାର ଠିକଣା ନାହିଁ। ସୃଷ୍ଟି ଆଦ୍ୟରୁ ମାନେ ଆରମ୍ଭରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି? ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ବଣଜନ୍ତୁ ଚମକି ଉଠିଲେ। ଗଛପତ୍ର ପବନରେ ଢଳି ଢଳି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? କିଛି ଦିନ ହେଲା ଦେଖୁ ଦେଖୁ ମୂକ ଜଡ଼ ଥରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିକ ପରେ ଗୋଟିଏ ଢଳି ପଡ଼ିଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରେ ପରିଣତ ହେଲା। ବନ ରାଜ୍ୟରେ ହାହାକାର ପଡ଼ିଲା। ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ମାନେ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତ। କାଠୁରିଆ ଯିଏ ଗଛ କାଟେ। ବଣଭୂଇଁକୁ ଭୀତତ୍ରସ୍ତ ଭୟ କରିଦେଲା। ଏକ ବିସ୍ତୀର୍ଣ୍ଣ କ'ଣ? ମାନେ ତରୁଗୁଡ଼ାକ, ମାନେ ଗଛଲତା ସବୁ କାଠୁରିଆର କୁଠାରଘାତରେ ଟଳି ପଡ଼ିଲେ। ପ୍ରାନ୍ତର ମାନେ ପଡ଼ିଆରେ ପରିଣତ ହେଲା। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ସେ ରାଜ୍ୟରେ କାହାର ଡାଳ ହଣାଗଲା, କାହାର ମୂଳ ତଢ଼ାଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଗୁଳି ଶର ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ସେ ମୂକ କ'ଣ କରିବ? ଏହାପରେ ପର୍ବତର ବୁକୁ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କ ଦୁଃଖର ସୀମା ରହିଲା ନାହିଁ। ପୁଣି ଅତ୍ୟାଚାର ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ସୃଷ୍ଟିର ଏଇ ଭଙ୍ଗାଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରର ପିଶାଚ ତୃପ୍ତି ଲାଭ କରିଥିବେ କହି ହେଉନାହିଁ। ଏପରି ଚାଲିଲା, କେତେ ଦିନ ଚାଲିଲା ଠିକ୍ ନାହିଁ। ରାଜାଙ୍କର ନଅର ତୋଳା ହେଲା। ପର୍ବତ ବୁକୁ ଫଟାଇ ପଥର କଟାଗଲା। ବୁକୁ ମାନେ ଛାତି। ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜା, ତାହା ଭିତରେ ପୁଣି ବିଳାସ ପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ। ଆଉ କ'ଣ? ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ।
କେତେ ବାଇଦ ବାଜଣା ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତାହାରି ନାଁ ହେଲା ମଧୁପୁର ଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳା ଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା। ସବୁ ରାଜକଳ୍ପନାକୁ କିଏ କଳନା କରିବ? କଳନା ମାନେ ଚିନ୍ତା କରିବ। ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେଇ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା? ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତା ବୁକୁ କଟା ହେଲା, ରାଜା ଆସିଲେ। ରାଜା ଗଲେ, ତଥାପି ଗଡ଼ରେ ଘର ତୋଳା ବିରାମ ହେଲା ନାହିଁ, ମାନେ ବନ୍ଦ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ, ପୁରୁଣା ଦେୱାନ ଯାଇ ନୂଆ ଦେୱାନ ହେଲେ। ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି ଭାବରେ କେତେ ବର୍ଷ କଟିଲା। ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା, ସେହିପରି ଫଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ, କିଏ ସେ ପଥର କାଟୁଛି? କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀକୁ ଚମକାଇ ଦେଉଛି? ଭୀମଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ବୟସ ତାର 80 ପାଖାପାଖି। ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ଭୀମଦାସର ଇତିହାସ ସଙ୍ଗେ ମଧୁପୁର ଗଡ଼ର ଇତିହାସର ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବଳକା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ। ମାତ୍ର ଭୀମଦାସକୁ ବାଦ ଦେଲେ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜ ଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାପରେ ଗଛ କଟା ହେଲା। ଭୀମଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମଧୁପୁର ଗଡ଼ ପର୍ବତର ଅନ୍ଧାରିଆ ଗହରେ ଭିତରେ ପ୍ରଥମେ ମାନବ ସ୍ୱର ସେଇ ଭୀମଦାସ କେବଳ ଶୁଣାଇଥିଲା। ସେ ସେଇଠାରେ ପ୍ରଥମେ ହସିଥିଲା, ସେଇଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ। ଏପରିକି ପର୍ବତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ରାଜପୁରୀ, ଦେବୀ ମନ୍ଦିର, ନଅର ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା, ସେଇ ଶୀତ ଭୋଗି ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ।
କେତେ ପୁଣି ଦୁଆର ଦରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାକାର ଅନାହାରରେ ଅବିଚାରରେ ଏହି ବିଶ୍ୱ ଜଗତର ସକଳ ସମ୍ବଦ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକା ପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନ କୃଷ୍ଣ କେଶ, ଉଚ୍ଚ ଚିକଣ ଶରୀର କାନ୍ତି, ଆରକ୍ତ ଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ମାନେ ବଦଳି ଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପାଲଟି ଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିର ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁନାହିଁ। ଏହିପରି ଭାବରେ ଭୀମଦାସର ମଧ୍ୟ ସମୟ ବଦଳି ଯାଇଛି। ଏ ଗଲା ଭୀମଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ। ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କେହି ସେ ପଥର କୋରଡ଼ବାସୀ ଭୀମଦାସର କଥା ମନ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ପଥରର କୁଠାରଘାତ, ପଥରର ଶବ୍ଦ ରାଜାଙ୍କୁ ବ୍ୟତିଗ୍ରସ୍ତ କରି ପକାଇଲା, ଅସ୍ତବ୍ୟସ୍ତ କରି ପକାଇଲା। ତେଣୁ ରାଜା ଆଦେଶ ଦେଲେ, ଏ ପଥରର ସେ ଶବ୍ଦକୁ ବନ୍ଦ କରାଅ। ନାଲି ପଗଡ଼ି ପିନ୍ଧା, ହୃଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, 2 ଦିନ ନୁହେଁ, ମାସେ କି 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ହେଲେ ଏହିପରି ନହର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ତଳେ ଦିନକର ଘଟଣା। ରାଜା ବାହାରି ଆସିଲେ ପାରିଧିକି। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ଦେଖିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକ ଭିତରେ କି ଗୋପନ କଥା ସଞ୍ଚାର ଶୁଣାଇ ଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତଟାର ଦେହଟା ଯାଙ୍କ ଗାତ କରି ପକାଇছে। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାରି ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ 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 ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଇ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକ୍କଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସଦା ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏ ବୟସରେ? ବୟସ କ'ଣ?
କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ପାଖ ଲୋକ ପହଞ୍ଚିଗଲେ ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା ଅଣାଗଲା। ନୂଆ ଖଟ ତା ପାଇଁ ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ। ତାକୁ ରାଜ ସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେଇ ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି ଭକିନି କାନ୍ଦି ଉଠିଲା। ତାପରେ ସେଇ ଘରର ପଥର ଚଟାଣଟାରୁ କୁଣ୍ଢାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗୁହର ସେ କୁଞ୍ଜ, ସେ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଠିଆ ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ପଥର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେଇ ଏକାତାଳ ପ୍ରତିଧ୍ୱନି ହୋଇଗଲା, କିଏ? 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 ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ? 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 ରାଜା ବିହଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି ସେଇ କିଏର ଉତ୍ତର ଦେଲେ, କିଏ? ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାକୁ କୁଣ୍ଢାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେଇ ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା। ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତର ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଣିଲା, ହା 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 ହା। ସେ ବୋଧରେ ରାଜାଙ୍କର ପ୍ରଶ୍ନର ଉତ୍ତର ପର୍ବତ ଉପହାସ କଲା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର ପର୍ବତ ଉପହାସ କଲା।